ହ୍ୟାଲୋ, ଭାନୁ ମଉସା କହୁଛନ୍ତି ନା? ତୁମ ଆପଣଙ୍କ ଛୋଟ ପୁଅଟା ଟିକେ ପାଗଳ ହୋଇଯାଇଛି କି? ଆଜି ସକାଳେ ବାପାଙ୍କ କାନ ମୂଳେ ବାଣ ଫୁଟେଇ ଦେଲା। ସକାଳୁ କିଛି ଶୁଭା ଯାଉନି। ଝୋଳ କହିଲେ ବାଳ ଶୁଭୁଛନ୍ତି, ହାଣ୍ଡି କହିଲେ ଆଉ କିଛି ଭାବୁଛନ୍ତି। ମୁଁ ବା ନିଜେ ଦେଖିଲି ଛାତ ଉପରେ ଛିଡ଼ା ହେଇକି। ନା ନା, ତାକୁ ବଞ୍ଚେଇବା ପାଇଁ ଟ୍ରାଏ କରନ୍ତୁନି, ମୁଁ ନିଜେ ଦେଖିଛି। Hello, hello, hello. ଆରେ ବାଇନ, ଏଥର ତୁମ ଦୀପାବଳିରେ କେହି ବାଣ ଫାଣ ଫୁଟଉ ନାହାନ୍ତି? ଜମା ଶବ୍ଦ ନାହିଁ, ଗୋଟେ ବି ବାଣ ଫୁଟିବାର ଦେଖତେ ପାଉନି। ଆଉ ତୁ କଣ ଏମିତି କାନରେ ଫୋନ ଟାକୁ ଦେଇକି ବଲର ବଲର ହଉଛୁ? କିଛି କଥା କହୁନୁ। ଓହୋ ବାପା, ତମେ ଟିକେ ପାଟି ବନ୍ଦ କରିବ କି? ଆଁ, ତାତି? ହଁ ହଁ, ତାତି ମୁଁ ସକାଳେ ଲଗେଇ ଦେଇକି ଆସିଛି। ସେଇଟା ମୁଁ ଲଗେଇ ଦେଇଛି। ବାପା, ସେଟା ତାତି ନୁହଁ, ପାଟି, ପାଟି, ପାଟି। ହ୍ୟାଲୋ ମାମୁଁ, କୋଉଠି ଅଛ? ଟିକେ ଘରକୁ ଜଲ୍ଦି ଆସ ନା, ବାପାଙ୍କୁ କିଛି ଶୁଭା ଯାଉନି। ସେ ଭାନୁ ମଉସାର ପୁଅ ବାପାଙ୍କ କାନ ମୂଳେ ବାଣ ଫୁଟେଇ ଦେଇଛି। ହଁ ହଁ, ସେ ପାଗଳ ମ। ଜଲ୍ଦି ଆସ। ଲାଲୁ, କୋଉଠି ଅଛୁ ରେ? ଜଲ୍ଦି ଘରକୁ ଆସ ନା। ହଁ। ତୁ କଣ ପାଗଳ ହେଇଗଲୁଣି? ଫୋନଟାକୁ କାନ ପାଖରେ ଦେଇ କିଛି କହୁନୁ, ଖାଲି ବଲର ବଲର ହଉଛୁ। ବାପା, ତମେ ପାଟି କରନି, ବସ ନା ଧୀରେ କି। ହସ, ଶୁକ୍ଲାଟାରେ କାହିଁକି ହସିବି? ଆଁ, ତୁ ପାଗଳ ହେଇଗଲୁଣି। ଓ ଛାଡ, କହୁ ଯଦି ହସିଦବ। କାଣା ହେଇଛି କା? ଏହି ତେରବରେ କାହିଁକି ଡାକିଲି? କାରଣ ମଉସା ଜାଣିଦେଲେ କି ରେ, କାଲି ସେ ଜୁଆରେ 5,000 ଟଙ୍କା ହାରିଥିଲୁ ବୋଲି? ଆଁ? ନାଇଁ, ବାପାଙ୍କୁ ଶୁଭା ଯାଉନି। ସେ ଭାନୁ ମଉସା ସାନ ପୁଅ ଛାତରୁ ଛିଡ଼ା ହେଇ ବାଣ ଫୋପାଡ଼ି ଦେଲେ, ବାପାଙ୍କ କାନ ମୂଳରେ ଫାଟିଲା। ସେବେଠୁ ଜମା କିଛି ଶୁଭା ଯାଉନି। ମଉସା, ଆପଣ କଣ ଶୁଭୁନି ନା କଣ ଶୁଣିଲି? ଆଉ ଥରେ ଯଦି ମତେ ଗାଳି ଦେଇଛୁ, ତାହେଲେ ସେ ତୋ ବାପ ପାଖରେ ଯାଇ କମ୍ପ୍ଲେନ କରିବି। ତୁ ବଡ ସାନ କଣ ମାନୁନୁ? ଏଁ, ଏମିତି କଣ ଆସି ଗାଳି ଦଉଛୁ? ଓହୋ ବାପା, କି ପାଇନା ଗଲେ ଦାଣ୍ଡ କବାଟଟା ଦେଇ ଆସିବୁ। ପୁଣି ଗାଳି କଲୁ ମତେ ତୁ, ମତେ ପୁଣି ଗାଳି କଲୁ। ତୋ ବାପକୁ ତ କହିବି ଏଇଥର, ମୁଁ କହିଦେଇଛି। ମତେ ପୁଣି ଗାଳି କଲୁ ତତେ ମୁଁ ଲାଷ୍ଟ ଥର କହୁଛି। ଆଉ ଥରେ ତୁ ଯଦି ଗାଳି ଦେଇଛୁ, ତୋ ବାପ ପାଖରେ ଯାଇ ସୁଦ୍ଧା କହିବି। ତୁ ଏମିତି ମତେ ଗାଳି କଣ ଦଉଛୁ କେବେ? ତୁ ବଡ ସାନ କଣ ମାନୁନୁ? ଆଁ, ତୁ ବୁଝ, ମଉସାକୁ ପାରି ହବନି ଆଉ। ଆରେ ଆରେ ମଉସା, ଆପଣଙ୍କୁ ଶୁଭୁନି? ହଗୁନି କଣ? ତୁ ଦେଖିଥିଲୁ ମୁଁ ହଗୁନି? ମୁଁ ସବୁଦିନ ସକାଳ ହଗୁଛି, ରାତିରେ ହଗୁଛି, 2 ଥର ଲେଖା ହଗୁଛି। ପାଇନକୁ ପଚାରୁନୁ। କହୁଛି ହଗୁନି। ଦେଖିଥିଲୁ ଆସିକି ହଗୁନି? ବାପା, ତୁମେ ଚલો, ମୋ ସାଥିରେ ଚલો ନା, ଚલો। ଆପଣଙ୍କ ଠିକ ଶୁଭା ଯାଉନି ମଉସା। ତୁ ଗୋଟେ କାମ କର, ଆଉ ଗୋଟେ କାନ ପାଖରେ ବମ୍ ଫଟେଇଲେ ସବୁ ଶୁଭାଯିବ। ବୁଢା ନଟଙ୍କି ଦେଖଉଛି।